ବହୁତ ଭଲ ଭିଡ଼ିଓ ହେବାର ଅଛି। ଏ ବ୍ଲଗ୍ଟା ଆପଣ ଥମ୍ନେଲ୍ ଦେଖି ଜାଣିପାରିଥିବେ ମୁଁ କେଉଁ ଜାଗାକୁ ଯାଉଛି ଆଉ ସେ ଜାଗାକୁ ଯିବାରେ ସେ ଜାଗାର ନାଁ ହେଉଛି କୋଲକାତା। ତ କୋଲକାତା ଯେଉଁଟାକି ଆମେ କହୁ ସିଟି ଅଫ୍ ଜୟ। ଯଦି ଆପଣମାନେ କୋଲକାତାକୁ ଯାଇନଥିବେ ତ ଆପଣ ଭିଡ଼ିଓ ଦେଖିଲେ ଟୋଟାଲି କୋଲକାତା ମୁଁ ଆପଣମାନଙ୍କୁ ବୁଲେଇବି ଟୋଟାଲ କେମିତି ଭିଡ଼ିଓରେ ଟୋଟାଲ ଆପଣ କୋଲକାତାକୁ ଦେଖିପାରିବେ। ତାପରେ ମୁଁ ଟୋଟାଲି କୋଲକାତା ଷ୍ଟ୍ରିଟ୍ ଫୁଡ଼ କୋଲକାତାର ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ମୋ ସହିତ ବନେଇ ରୁହନ୍ତୁ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ତ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ ଟୋଟାଲି କୋଲକାତା କେମିତି କୋଲକାତା ସହର କେମିତି ଟୋଟାଲି ପୁରା ଡିଟେଲ୍ସ ଆପଣ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଦେଖିବା କୋଲକାତା ସିଟି ଅଫ୍ ଜୟ। ଦ ସିଟି ଅଫ୍ ଜୟ ଇନ୍ ଇଣ୍ଡିଆ, ୱେଲକମ୍ ଟୁ କୋଲକାତା। ତ ଟାଇମ୍ ହେଉଛି ସକାଳ 5:00। ତ ଆମକୁ ଯିବାର ଅଛି 7:30 ଭିତରେ ପହଞ୍ଚିବାର ଅଛି ଏୟାରପୋର୍ଟରେ, କାହିଁକିନା 7:30 ଫ୍ଲାଇଟ୍ ଅଛି। ତ ଆମେ ଡାଇରେକ୍ଟଲି ଚାଲୁ ଏୟାରପୋର୍ଟ। ତ ଏୟାରପୋର୍ଟ ଯିବା ରାସ୍ତାରେ ମୁଁ ମୋ ସାଙ୍ଗ ମୋତେ ନେଇଥିଲା ଛାଡ଼ିବାକୁ, ତ କାହିଁକିନା ତାକୁ ବି ରିଟର୍ନ କରାଯାଉଛି, ମୋତେ ବି ସେଠି ପହଞ୍ଚିଯାଇଛି ଟାଇମ୍। ଯଦି ଆପଣମାନେ ଏୟାରପୋର୍ଟ ଯାଉଛନ୍ତି ଠିକ୍ ଟାଇମ୍ ପୂର୍ବରୁ ପହଞ୍ଚିବେ, କାହିଁକିନା ବହୁତ ସାରା ସେଠି ଚେକିଂ ବଗେରା ଅଛି, ବହୁତ ଜିନିଷ ଅଛି। ତ ଟାଇମ୍ ପୂର୍ବରୁ ପହଞ୍ଚିବାଟା ଆମ ପାଇଁ ଭଲ, ଯଦି ଲେଟ୍ କରିବେ ତ ଆପଣମାନଙ୍କ ପାଇଁ ଖରାପ। ଯଦି ଫାଷ୍ଟ ଟାଇମ୍ ପାଇଁ ଆପଣ ଫ୍ଲାଇଟ୍ରେ ଯାଉଛନ୍ତି ତ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପହଞ୍ଚିବାର ଅଛି, ଗୋଟେ ଅଧଘଣ୍ଟା ପୂର୍ବରୁ ପହଞ୍ଚିଗଲେ ବି ଠିକ୍ ଅଛି, କିନ୍ତୁ ଲେଟ୍ କରିବନି, ଲେଟ୍ କଲେ ହଇରାଣ ହୋଇଯିବେ, କାରଣ ଆପଣଙ୍କୁ ପ୍ରୋସେସ୍। ଯଦି ଆପଣ ଭୁବନେଶ୍ୱର ଏୟାରପୋର୍ଟ ଯାଇଛନ୍ତି ତ ଫାଷ୍ଟ ଏୟାରପୋର୍ଟ ପୂର୍ବରୁ ଆପଣ ବିଜୁ ପଟ୍ଟନାୟକକୁ ଦେଖିବେ, କାହିଁକିନା ବିଜୁ ପଟ୍ଟନାୟକ ନାଁରେ ଆମର ଏୟାରପୋର୍ଟ ହୋଇଛି, ଯେଉଁ ଏୟାରପୋର୍ଟ ହୋଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇ ଯେଉଁ ରାଉଣ୍ଡଟା ଅଛି ଏଠି ବୁଲିକି ଗଲେ ଆପଣଙ୍କୁ ଯେଉଁ ସାମ୍ନାରେ ଦେଖାହେଉଛି ପତାକା, ତ ସେଇ ସାଇଡ଼୍ରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଯିବାର ଅଛି। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଏୟାରପୋର୍ଟର, ଭୁବନେଶ୍ୱର ଏୟାରପୋର୍ଟର ଏଣ୍ଟ୍ରି ଗେଟ୍ ପାଖରେ। ମୋ ସାଙ୍ଗ ବି ଦେଖାଗଲା, ଟ୍ୟାକ୍ସି ବି ଯିବାର ଅଛି, ତ ଆମେ ଗ୍ରୁପ୍ ହେଇ ଯିବାର ଅଛି, ତ ଆଉ ଜଣେ ସାଙ୍ଗ ବି ଆସିବାର ଅଛି ଆଗକୁ, ତ ତିନି ଜଣ ଯିବୁ ଟୋଟାଲି। ତ ଆମକୁ ଯିବୁ କୋଲକାତା ଏୟାରପୋର୍ଟ। ତ ଚାଲନ୍ତୁ ଆମେ ଯିବା ଏୟାରପୋର୍ଟ ଭିତରକୁ, ବହୁତ ଲେଟ୍ ବି ହେଇଗଲାଣି। ତ ଆପଣ ଆଗରେ ଯେଉଁଟା ଦେଖୁଛନ୍ତି ସେଠି ଆମର ଚେକ୍ ହେବ, ମାନେ ଆମେ ଚେକ୍ ଇନ୍ କରି ଭିତରକୁ ଯିବାର ଅଛି। ସେଇଟା ଆମର ଗେଟ୍ ନମ୍ବର 1 ଥିଲା, ଗେଟ୍ ନମ୍ବର 1 ଭିତରକୁ ଯିବୁ, ଭିତର ପରେ ବହୁତ ଦିନ ଚେକିଂ ଅଛି। ତ ଆମର ଏଣ୍ଟ୍ରି ଥିଲା D1, D1 ନମ୍ବର ଯେଉଁଟା ଗେଟ୍ ରହୁଛି ସେଇଟା ଏଣ୍ଟ୍ରି ଗେଟ୍ ଥିଲା ଆମ ପାଇଁ। ତ ଆମେ ପ୍ରଥମେ ଯିବୁ D1 ଏଣ୍ଟ୍ରି କି। ତ ଆଗରୁ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି କୋଭିଡ଼ ଟାଇମ୍ରେ, ସେ ଟାଇମ୍ରେ ବହୁତ ଜାମ୍ ରହୁଥିଲା, ଆପଣ ଲାଇନ୍ ଲଗେଇଯିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିଯିବେ, ବହୁତ ସାରା ଜିନିଷ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଯେହେତୁ ପୁରା ଭୋର ଅଛି, ଭୋରୁ ମାନେ ଏୟାରପୋର୍ଟ ଏତେ କୋଳାହଳ ରୁହେନି, ଫାଙ୍କା ରହେ, ତ ଆରାମସେ ଆପଣ ଯାଇପାରିବେ। ଯଦି ଜଲ୍ଦି ଅର୍ଲି ଫ୍ଲାଇଟ୍ ଆପଣ ନେବେ, ଅର୍ଲି ଫ୍ଲାଇଟ୍ ନେବେ ତ ଆରାମସେ ଯିବେ, କୋଳାହଳ ନାହିଁ, ଆରାମସେ ଟାଇମ୍ ଟୁ ଟାଇମ୍ ଯିବେ, ଟାଇମ୍ ଟୁ ଟାଇମ୍ ପହଞ୍ଚିବେ। ଯଦି ଇଏ ଯିବେ ଜଲ୍ଦି ପହଞ୍ଚିବାକୁ ପଡ଼ିବ ଏୟାରପୋର୍ଟରେ, ନହେଲେ ହଇରାଣ ହେବେ। ଏର ସହ ଯେଉଁ ବ୍ୟାଗ୍ ଟ୍ରଲି ବ୍ୟାଗ୍ ଥୋଇଛି ଆପଣ ଜିନିଷପତ୍ର ନେବା ପାଇଁ, ଆମର ଯେଉଁ ସେକେଣ୍ଡ ସାଙ୍ଗଟା ଆସିବାର ଥିଲା ସିଏ ଆସି ପହଞ୍ଚିଯାଇଛି, ତ ତାର ବି ଲେଟ୍ ହେଇଗଲା, ଆମେ ତା ପାଇଁ ଅପେକ୍ଷା କରିକରି ଆମର ବି ଲେଟ୍ ହେଇଗଲା। ତ ଆମେ ବର୍ତ୍ତମାନ ପାଇଁ ଆମେ ଏୟାରପୋର୍ଟ ଭିତରକୁ ପଶିଯାଇଛୁ। ତ ଏୟାରପୋର୍ଟ ଭିତରୁ ଡାଇରେକ୍ଟଲି ଆମେ ଯିବାର ଅଛି, ସେଠି ଚେକ୍ ଇନ୍ କରିବାର ଅଛି, ବ୍ୟାଗେଜ୍ ପ୍ୟାଗେଜ୍ ସବୁ ଯାହା ଅଛି ଚେକ୍ କରିବାର ଅଛି, ଚେକ୍ କରିକି ତାପରେ ଆମେ ଏୟାରପୋର୍ଟ ପୁରା ଭିତରକୁ ଯିବୁ, ଯେଉଁଠି ଆମେ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି ଏଇଟା ଏଣ୍ଟ୍ରି ଟୁ ଆମର ଏରୋପ୍ଲେନ୍, ମାନେ ପ୍ଲେନ୍ ଭିତରକୁ ଏଣ୍ଟ୍ରି ଅଛି, ବହୁତ ସାରା ବାଟ ଅଛି, ମାନେ ଆମେ ଯେତେବେଳେ ପ୍ଲେନ୍ ଆସି ଲାଗେ ଏୟାରପୋର୍ଟରେ ସେଥିରେ ଘର ଭଳିଆ କରିଦିଅନ୍ତି, ରାସ୍ତା କରନ୍ତି, ଯେହେତୁ ଆମେ ଅସୁବିଧା ନ ହୁଏ, ଡାଇରେକ୍ଟଲି ଆମେ ପହଞ୍ଚିବାକୁ ପ୍ଲେନ୍ ଭିତରକୁ। ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଆମକୁ ଚାଲି ଚାଲି ଯିବାକୁ ପଡ଼େ, ବସ୍ ବି ସିଷ୍ଟମ୍ ଥାଏ ବଡ଼ ବଡ଼ ଏୟାରପୋର୍ଟ, ଯେମିତି ବାଙ୍ଗଲୋର ହେଇଗଲା କି ଆମର ଭଲ ଭଲ ଏୟାରପୋର୍ଟରେ, ଏଇଟା ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଏତେ ଦରକାର ନାହିଁ। ତ ଆମେ ଅଲରେଡ଼ି ଅଛି ଫ୍ଲାଇଟ୍ରେ ବସିଗଲୁ, ସାଙ୍ଗ ସେପଟରେ ବସିଛି ମୋର ଏପଟରେ, ତ ଆମେ ବସିଲା ପରେ ସେ ଫଟୋ ଉଠାଉଛି, ତା ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ଫ୍ଲାଇଟ୍ ଫୁଲ୍ ହେଇଯିବ।
ତମ ପାଖରେ ଯେଉଁ ଅଙ୍କଲ ଥିଲେ ଫ୍ଲାଇଟ୍ ଷ୍ଟାର୍ଟ ହେବା ପୂର୍ବରୁ ସେ ନମସ୍କାର କଲେ, ମାନେ ଓଡ଼ିଆ କଲଚର୍ର ଏଇଟା ସବୁଠୁ ଭଲ ଜିନିଷ ହେଲା, ସେମାନେ ଫ୍ଲାଇଟ୍ ଷ୍ଟାର୍ଟ ଗାଡ଼ି ହେଉ ଯାହା ବି ହେଉ କିଛି ଶୁଭ କାମ କରିବା ପୂର୍ବରୁ ନମସ୍କାର କରିବାଟା ଭଲ। ସେ ନମସ୍କାର କଲେ ମୋତେ ସବୁ ଭଲ ଲାଗିଲା, ମୁଁ ବି ତାଙ୍କ ଦେଖା ଦେଖି ନମସ୍କାର କଲି, ଗୋଟେ ହାତରେ କିନ୍ତୁ ନମସ୍କାର କଲି, ତ ସେଟା ହେଇପାରିଲାନି। ଗୋଟେ କଲଚର୍ଟା ମୋତେ ଭଲ ଲାଗିଲା ଯେ ଗୋଟେ ଆମେ ଶୁଭ କାମ କରିବା ପୂର୍ବରୁ ଗୋଟେ ନମସ୍କାର ଠାକୁରଙ୍କୁ ନମସ୍କାର କରିବା, ଯାହା ଦିଆଯାଉଛି ଭଗବାନଙ୍କ ପାଇଁ ଅଛି ତ ଭଗବାନଙ୍କୁ ନମସ୍କାର କରିବା। ତ ସେ ତାପରେ ଆମେ ଚାଲିବା ଡାଇରେକ୍ଟଲି ଟୁ କୋଲକାତା। The fakeness, if you wanna play tough and wanna hate this, I'll always show up. I don't ever slow up, no I don't take shit, I've got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit, I've got no love for the fakeness। ତ ଫାଇନାଲି ଆସିଗଲା ଆମେ ଖାଇବା, ଯେଉଁଟାକି ଆମେ ଅର୍ଡ଼ର କରିଥିଲୁ ସିଜନାଲ ଫୁଡ଼ ପ୍ଲାଟର, କାହିଁକି ନା ପେଟ ଗୋଟେ ଗ୍ୟାସ୍ ହେବ ସକାଳୁ ଆଡ଼ୁ ସବୁ ଜିନିଷ ଖାଇଲେ, ସେଥିପାଇଁ ଏଇ ଜିନିଷଟା ହିଁ ମୋ ପାଇଁ ଠିକ୍ ଥିଲା। କିଛି ଫୁଡ଼ ଫୁଡ଼ ଖାଇଲେ ପେଟଟା ଥଣ୍ଡା ରହିବ, ତ ଖାଇବା ଅର୍ଡ଼ର ହେଲା, ଖାଇ ବି ଦେଲୁ, ଖାଇସାରିଲା ପରେ ଆମେ ପହଞ୍ଚିଗଲୁ। ତ ଫାଇନାଲି ଆମେ କୋଲକାତାରେ ପହଞ୍ଚିଗଲୁ, କୋଲକାତାର ଏୟାରପୋର୍ଟରେ ଏବେ ଅଛୁ। ଏୟାରପୋର୍ଟରୁ ଆମେ କେମିତି କ'ଣ ଯିବା ଡିଟେଲ୍ସ ଦେଖିବା। ତ ଆମେ ତିନି ଜଣ ପହଞ୍ଚିଗଲୁ ଜାଗା ଉପରେ, ଜାଗା ଉପରେ ପହଞ୍ଚି ଆମକୁ ଯିବାର ଅଛି ଯେଉଁ ଜାଗା ଡେଷ୍ଟିନେସନ୍, ଆମର କୋଲକାତା ତ ଡେଷ୍ଟିନେସନ୍ ନୁହେଁ, ଆମକୁ ଯିବାର ଅଛି ଅଲରେଡ଼ି ଆମକୁ ଗାଡ଼ି ପିକଅପ୍ କରିବାକୁ ଆସିଗଲା। ତ ପିକଅପ୍ କରି ଆମେ ପଶିଗଲୁ ଗାଡ଼ିରେ, ଚାରି ପାଞ୍ଚ ଜଣ ଇନୋଭାଟା ଆଇଥିଲା। ଭାଇ ଡ୍ରାଇଭର ଭାଇ ଯେଉଁ ଆସିଥିଲେ ବହୁତ ଭଲ ଲୋକ ଥିଲେ, ଆମ ସାର ବହୁତ ଗପିଲେ ଆଉ କୋଲକାତା ବିଷୟରେ ବହୁତ କିଛି ଜିନିଷ ବି କହିଲେ ଯେଉଁଟା ଆମେ ଜାଣିନଥିଲୁ। ଫାଇନାଲି ଆମର ଯେଉଁଠି ରହିବାର ପ୍ଲାନିଂ ଥିଲା, ଆକ୍ଚୁଆଲି ସେ ପ୍ଲାନିଂ ମାନେ ଆମେ ସେଠି ରହି ଦୁଇ ତିନି ଦିନ ରହିବାର ପ୍ଲାନିଂ ଅଛି। ସେ ଜାଗା ନାଁ ହେଉଛି ଭେଦିକ ଭିଲେଜ। ଯେଉଁମାନେ ଭେଦିକ ଭିଲେଜ ଯାଇଥିବେ ଜାଣିଥିବେ ସେ ଜାଗାର ସୌନ୍ଦର୍ଯ୍ୟ କ'ଣ, ସେ ଜାଗା କ'ଣ ପାଇଁ ପ୍ରସିଦ୍ଧ। ସେ ଟୋଟାଲି ଚାଳ ଛପର ଘରରେ ଘର ହୋଇଛି, କିନ୍ତୁ ଆପଣ ସେଠି ଚାଳ ଛପର ହୋଇଛି କିନ୍ତୁ ବହୁତ ଜିନିଷ ପାଇବେ, ଯେଉଁଟାକି ଚାଳ ଛପରଠାରୁ ବହୁତ ନିଆରା ଆପଣ ଗାଁର ସୌନ୍ଦର୍ଯ୍ୟ ପାଇବେ, ତା ସହିତ ସହରର ସୌନ୍ଦର୍ଯ୍ୟ ପାଇବେ, ତା ସହିତ ଏୟାର କଣ୍ଡିସନର ପାଖରୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇବେ। କାହିଁକିନା ମୁଁ ଗୋଟେ ଇଣ୍ଟରନେଟ୍ରେ ଦେଖିଥିଲି, ଆମର ପ୍ଲାନିଂ ଥିଲା ଆମେ ସେଇଠି ରହିବୁ କୋଲକାତାଠାରୁ କିଛି ଦୂରରେ, କିନ୍ତୁ ଲୋକେସନ୍ ୱାଇଜ୍ ବହୁତ ବଢ଼ିଆ। ଏଇଟା ଦେଖୁଛନ୍ତି ଏଇଟା ସୁଇମିଂ ପୁଲ୍, ସେ ହୋଟେଲ୍ରେ ସୁଇମିଂ ପୁଲ୍ ଆମେ ଅଲରେଡ଼ି ଚେକ୍ ଇନ୍ କରିଦେଲୁ। ଆଉ ତାପରେ ଆମକୁ ଯିବାକୁ ଥିଲା ଆମ ରୁମ୍, ଯେଉଁଠିକି ରୁମ୍ରେ ଚେକ୍ ଇନ୍ କରିବାର ଅଛି। ତ ରୁମ୍ର ଲୁକ୍ ୱାଇଜ୍ ଦେଖନ୍ତୁ କେଉଁ ଭଳିଆ ରୁମ୍ ହୋଇଛି, ମାନେ ଉପରେ ଛାତରେ କିଛି ନାହିଁ, ଛାତରେ ଘାସ ମାନେ ଅଲଗା ଡିଜାଇନ୍ର ରୁମ୍ ହୋଇଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଭଳି କିଛି ନୂଆ ଇନୋଭେଟିଭ୍ ଘର ଦେଖିଲି, ଯେହେତୁ ଗୋଟେ ରିଜର୍ଟ, ରିଜର୍ଟରେ ଆପଣ କିଛି ବି ଜିନିଷ ପାଇବେ। ରିଜର୍ଟରେ ବହୁତ ସାରା ଜିନିଷ ଥାଏ, ଲେକ୍ ଫ୍ରଣ୍ଟ ଆମ ନାଁ ଥିଲା, ଲେକ୍ ଫ୍ରଣ୍ଟ ଆମ ରୁମ୍ ନା ଥିଲା, ଏ ଯେଉଁ ସାମ୍ନାରେ ଦେଖୁଛନ୍ତି ଏଇଟା ମୋ ରୁମ୍। ତ ରୁମ୍ରେ ଆମେ ଦୁଇ ଜଣ ରହିବୁ, ଦୁଇ ଜଣ ପାଇଁ ଟୋଟାଲି ଗୋଟେ ଘର ଦିଆହେଇଛି, ମାନେ ଦୁଇ ମହଲା ଘର, ସେଠି ଆପଣ ଫ୍ରିଜ୍ ଅଛି, ବହୁତ ସାରା ଜିନିଷ ଅଛି, ସୋଫା ଆଗରେ ପଡ଼ିଛି ଯେତିକି ଆସିଲେ ବସିଲେ, ଏପଟେ ଫ୍ରିଜ୍ ଅଛି, ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ଆପଣ ଦୁଇ ଜଣ ରହିଲୁ, ଉପର ଫ୍ଲୋର୍ ରହିଲେ ଆମ ସାଙ୍ଗର, ତଳ ଫ୍ଲୋର୍ ମୋର, ମାନେ ପୁରା ରାଜକୀୟ ବ୍ୟବସ୍ଥା। ଯେହେତୁ ରିଜର୍ଟ, ରିଜର୍ଟରେ ବହୁତ ସାରା ରାଜକୀୟ ବ୍ୟବସ୍ଥା ଥାଏ, ଆପଣ ଯାଇଥିବେ ଯେଉଁମାନେ ରିଜର୍ଟ ଯାଇଥିବେ ସେମାନେ ଜାଣିଥିବେ। ଖାସ୍ କରି ମୁଁ ଏ ଜାଗାଟା ନାଁ କହିଦେଉଛି ଭେଦିକ ରିଜର୍ଟ। ଭେଦିକଟା ଆମ ୱେଷ୍ଟ ବେଙ୍ଗଲରେ ରହୁଛି, କୋଲକାତାରୁ କିଛି 15-20 କିଲୋମିଟର ଭିତରକୁ, ଟୋଟାଲି ମାର୍କେଟ ଉପରେ ନୁହେଁ, ମାର୍କେଟ ଟିକିଏ ଦୂରରେ। ମୁଁ ଆପଣଙ୍କୁ ଟୋଟାଲ ରୁମ୍ ଭିତରର ଭ୍ୟୁ ବି ଦେଖାଇବି, ରୁମ୍ ଭିତରର ଭ୍ୟୁ କେମିତି ହେଇଛି, ରୁମ୍ ଭିତରର ଭ୍ୟୁ ବହୁତ ଆଉଟଷ୍ଟାଣ୍ଡିଂ। ତ ଆପଣ ଦେଖନ୍ତୁ ମୁଁ ଭିତରକୁ ଯାଇନି, ତ ଭିତରକୁ ଯିବା ଗଲେ ଆପଣ ଜାଣିପାରିବେ ମୋତେ ବାହାରୁ ଜଣା ପଡ଼ୁଛି ରୁମ୍ ବହୁତ ଭଲ ଅଛି। ଆପଣ ଏଠି ମାନେ ଆରାମସେ ଖଟ ଦୁଇଟା ପଡ଼ିଛି, ଦୁଇଟା ଖଟ କ'ଣ ହେବ, ମୁଁ ଏକା ଯାଇଛି, ଦୁଇଟା ଖଟ କ'ଣ ହେବ, ତ ଦୁଇଟା ଖଟ ଗୋଟେ ଖଟରେ ମୁଁ ଶୋଇବି, ଗୋଟେ ଖଟରେ ଗୋଡ଼ ପକାଇବି। ତ ଏଇଟା ଦେଖୁଛନ୍ତି ବାଥରୁମ୍, ବି ସରପ୍ରାଇଜ୍ ଲାଗିଲା କି ବାଥ୍ ଟବ୍ ବି ଦିଆହେଇଛି, ଯଦି ଆରାମସେ ବୁଡ଼ିକି ଗାଧେଇବ, ପୁରା ଶୋଇକି ଗାଧେଇବ, ଉପରେ ବହୁତ ଜିନିଷ ଅଛି ଯେଉଁଟାକି ତୁମେ ୟୁଜ୍ କରିପାରିବ। ତ ଉପର ଭ୍ୟୁ ପୁରା ଫାଙ୍କା ଅଛି, ଲାଇଟ୍ ପଡ଼ିବ, ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ମାନେ ପୁରା ରାଜକୀୟ ଏକ୍ସପିରିଏନ୍ସ। ଆପଣ ସେଥିରେ ପଇସା ଖର୍ଚ୍ଚ କରିବେ 10,000 ଟଙ୍କା ପର୍ ଡେ, ବଟ୍ ଆପଣ ପଇସା ହିଁ ଉଠିଯିବ, ତା ସହିତ ସୁଇମିଂ ପୁଲ୍ର ମଜା ବି କଫି ନିଆରା। ତ ସୁଇମିଂ ପୁଲ୍ରେ ଭିଡ଼ିଓ ସୁଟ୍ କରିବାକୁ ମନା କଲେ, ବଟ୍ ସୁଇମିଂ ପୁଲ୍ରେ ମୋତେ କରିହେଇଥାନ୍ତା, ମୁଁ ବଟ୍ କଲିନି। ତ ଏଇଟା ଥିଲା ମୋ ରୁମ୍ ଭ୍ୟୁ। ତ ରୁମ୍ରୁ ମୋତେ ଗୋଟେ ବାରିପଟରେ ବାଟ ଥିଲା, ଯେମିତି ଆମେ ଗାଁକୁ ଯିବି ମାନେ ଯୁଆଡ଼େ ଯାଏ ଆମେ ଖାଲି ସେ ଖୋଳା ଏପଟ ସେପଟ ବୁଲାବୁଲି କରିବାର ଆମର ଗୋଟେ ମାନେ ଛୋଟବେଳେ ଖୁଜୁଖୁଜିଆ ଗୁଣ ଥାଏ। ତ ଏଇ ଯେଉଁ ପଛ ବି ହେଉଛି, ପଛରେ ଗୋଟେ କବାଟ ଥିଲା, ପଛ ପଟେ ଲେକ୍ଟା ଯାଇଛି, ତ ଯେମିତି ଲାଗିବ ଗୋଟେ ଗାଁର ପିଲା, ଆମେ ସହ କବାଟ ଖୋଲିଯିବା ବାହାରକୁ, ବାହାରକୁ ଯାଇ ଦେଖିବା କ'ଣ ଅଛି। ତ ମୁଁ କବାଟଟା ଖୋଲିଦେଲି, ଖୋଲିକି ବାହାରକୁ ଯାଉ ଦେଖୁଛି, ମୁଁ ଭାବୁଛି ସେପଟରେ ମୋର ସିଧା ରୁମ୍ରେ ଗଲେ ଆଉ ଗୋଟେ ସାଙ୍ଗ ଥିଲା, ତାକୁ ପାଖାପାଖି ରୁମ୍ରେ ମିଳିଲାନି, ଆମେ ତିନି ଜଣ ଯେହେତୁ ଆସିଥିଲୁ ସେପଟ ରୁମ୍ ଲାଷ୍ଟକୁ ପୁରା ମୋ ସାଙ୍ଗଟା ଥିଲା। ତ ଆମେ ଭାବିଲି ମୁଁ ଏଇ ବାରିପଟେ ବାରିପଟେ ଯିବି, ପଛପଟେ ଯାଇକି ତା ପାଖକୁ ଯିବି, ବଟ୍ ମୋ ସିକ୍ୟୁରିଟି ଗାର୍ଡ଼ ଆଗରେ ଥିଲା, ମୁଁ ସେଥିପାଇଁ ଗଲିନି। ତ ମାନେ ଘର ଦେଖୁଛନ୍ତି ଯେଉଁଭଳିଆ, ମାନେ ଘର ଉପର ଚାଳ ଚାଳ ଛପର ଦେଖୁଛନ୍ତି, କିନ୍ତୁ ଭିତର ଇଣ୍ଟେରିୟର ଏତେ ମସ୍ତ ହେଇଛି, ବହୁତ ମାନେ କହିଲେ ନ ସରେ, ଏତେ ସୁନ୍ଦର ହେଇଛି ଭିତର। ତ ଏଇଟା ଥିଲା ଆମ ରୁମ୍ର ଭ୍ୟୁ। ଆଗକୁ ଯିବା, ଅଲଗା ଭିଡ଼ିଓରେ ବି ଦେଖିବା ରୁମ୍ ବାହାର ସାଇଡ଼୍ର କ'ଣ ଭ୍ୟୁ ଅଛି। ରୁମ୍ ବାହାର ସାଇଡ଼୍ ଦେଖୁଛନ୍ତି ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଘର, ଆପଣ ନିଜେ ଗାଡ଼ି ନେଇ ଗାଡ଼ିରେ ବି ତା ଭିତରେ ବୁଲିପାରିବେ, ବହୁତ ବଡ଼ ଜାଗା।
ତ ଆପଣ ଏ ଜାଗାଟାକୁ ଯେତେ ଯେବେ ବି କୋଲକାତା ବା ୱେଷ୍ଟ ବେଙ୍ଗଲ ଯାଉଛନ୍ତି ତ ଆପଣ ନିଶ୍ଚିତ ଏ ଜାଗା ଚେକ୍ ଆଉଟ୍ କରିବେ। ଜାଗା ମାନେ ମାନେ ପଇସା ହିଁ ଉଠିଯିବ। ତ ଏଇ ଯେଉଁ ଜାଗା ଦେଖୁଛନ୍ତି ସେମାନେ ଟୋଟାଲ ସେ ରିଜର୍ଟର ପୁରା ଏରିଆ, ରିଜର୍ଟରେ ମାନେ ଏଠି ଗାଁର ଫିଲ୍ ପାଇବେ, ସହରର ଫିଲ୍ ପାଇବେ, ମାନେ ମଡର୍ଣ୍ଣ ଫିଲ୍ ବି ପାଇବେ। ଗାଁ ଲାଗିବ ଗାଁ କିନ୍ତୁ ମଡର୍ଣ୍ଣ ଫିଲ୍। ତ ତା ଯେଉଁମାନେ କୋଲକାତା ଆସୁଛନ୍ତି ଏଇ ଜାଗାରେ ରହୁଛନ୍ତି ମାନେ ଏଠି ଏକ୍ସପିରିଏନ୍ସ ଏକ୍ସପିରିଏନ୍ସ ଆପଣ ଫିଲିଂ ମାନେ ଆପଣ ଏଠି ଏକ୍ସପିରିଏନ୍ସ କରନ୍ତୁ, ଜାଗାକୁ ଏକ୍ସପିରିଏନ୍ସ କରନ୍ତୁ, ଅନୁଭବ କରନ୍ତୁ, ମାନେ ଭଲ ଲାଗେ। ଏତେ ସୁନ୍ଦର ଜାଗା ଆପଣ ୱାନ୍ସ ଗଲେ ଆପଣ ଫେରିବାକୁ ଚେଷ୍ଟା କରିବେନି। ଆଟଲିଷ୍ଟ 4-5 ଦିନ ରହିବେ, ଯାଉ 30-40 ହଜାର କିନ୍ତୁ ମଜା ହିଁ ମଜା ଆସିଯିବ। ଆପଣ ସେଠି ମାନେ ୱାକିଂ କରିବା ପାଇଁ ଜାଗା ଅଛି, ବହୁତ ଜିନିଷ ପୁରା ନେଚର ନେଚର ହିଁ ନେଚର। ଆପଣ ବାହାରେ ଟାଉନରେ ରହୁଛନ୍ତି ସହରରେ ରହୁଛନ୍ତି ସେ ଜାଗାରେ ଆପଣ ଗଛ ଗୋଟେ ପାଉନାହାନ୍ତି। ତ ଏ ଜାଗାରେ ଆପଣ ଯିବେ ବହୁତ ବଡ଼ ଏରିଆରେ ହେଇଛି, ଆପଣଙ୍କୁ ବି ମଜା ଲାଗିବ। ଆପଣ ରାତିରେ ବି ସେଠି କବାବ ଫବାବ ଆପଣ ନିଜେ ସବୁ କରିବେ, ସେମାନେ କିଛି କରିବେନି, ଆପଣ ନିଜେ ସବୁ କରିବେ ସେ ଜାଗାରେ କବାବ। ନିଜେ ବନେଇବା ପାଇଁ ଖାଦ୍ୟ ଅଛି, ନିଜେ ବନେଇକି ଖାଇବେ, ମାନେ ଏଭ୍ରିଥିଙ୍ଗ ଆପଣ ସେଠି ସବୁ କିଛି କରିପାରିବେ। ମାନେ ସେ ଭଲ ଲାଗିଲା କିନ୍ତୁ ପଇସା ନେଉଛନ୍ତି, ପଇସାର କିଛି ଭାଲ୍ୟୁ ବି ଅଛି। ମୋ ସାଙ୍ଗ ଆଗରେ ସେ ଫଟୋ ଫଟୋ ଉଠାଉଛି, ତ ଆମେ ସେଠି ମୁଁ କିଛି ଫଟୋ ଫଟୋ ବି କ୍ଲିକ୍ କରିବାର ଅଛି, ତ ସବୁଗୁଡ଼ା ତ ଆମେ ଭିଡ଼ିଓ କରିପାରିବାନି। ଏ ଜାଗାରେ ଆପଣ ଠିଆ ହେଇ ଫଟୋ ବି ଉଠାଇପାରିବେ। ତାପରଦିନ ସକାଳକୁ ରାତିରେ ତ ମଜା ମସ୍ତି ଖାଇବା ପିଆ ହେଲା, ଭିଡ଼ିଓ କରିପାରିଲିନି। ତ ତାପରଦିନ ସକାଳୁ ପୁରା ଭୋର ଉଠି ଆମର କ୍ରିକେଟ ଖେଳିବାର ମଜା ନେବାର ଥିଲା। ସେଠି କ୍ରିକେଟ ଖେଳିବା ପାଇଁ ଜାଗା ମାନେ ଏତେ ବଡ଼ ଭରି, ଆପଣ କ୍ରିକେଟ ବି ଖେଳିପାରିବେ। ଆମେ ଆମ ଫ୍ରେଣ୍ଡ କେତେ ପିଲା ଖେଳୁଥିଲୁ ତାଙ୍କ ସହିତ ମୁଁ ଜାଗାରେ ଅଛି, ତାଙ୍କ ସହିତ ମୋବାଇଲ ଟିକେ ଯାଇ ଗେମ୍ ଫେମ୍ ଖେଳିବା। କ୍ରିକେଟ ମୁଁ କ୍ରିକେଟରୁ ଦେଖିବ ତ ମୁଁ ପୁରା ମାରିଯିବି ଖେଳିବା ପାଇଁ। ତ ସେଠି କ୍ରିକେଟ ଖେଳୁଛି, ଏଠି ଭଲ ଖେଳ ହେଉଥିଲା, ବଟ୍ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଭଲ ଥିଲା। ଆମେ ସେଠି ବହୁତ ସମୟ କ୍ରିକେଟ ଖେଳିଲୁ, ଟାଇମ୍ ପାସ୍ ବି କଲୁ। ତ କ୍ରିକେଟ ଖେଳି ସାରିଲା ପରେ ଭଲ ଲାଗିଲାନି, ବହୁତ ସମୟ କ୍ରିକେଟ ଖେଳିଲା ପରେ ଖରା ବି ଜୋର ହେଲା। ତାପରେ ଆମେ ଖାଇ ପିଇ ବାହାରିଲୁ ଇକୋ ପାର୍କ। ଟାଇମ୍ ହେଇଯାଇଥିଲା 5:30, ମାନେ ସନ୍ଧ୍ୟା ହେଇଯାଇଥିଲା। ଆମେ ଚାଲିଲୁ ଇକୋ ପାର୍କ। ଇକୋ ପାର୍କ ଯେଉଁଟା କୋଲକାତାର ରାଜହରାଟରେ ଅଛି, ତ ନ୍ୟୁ ଟାଉନ୍ କୋଲକାତାର ଯେଉଁଟା ଅଛି ସେଠି ଇକୋ ପାର୍କ ଅଛି। ଯେଉଁମାନେ ଇକୋ ପାର୍କ ଯାଇନାହାନ୍ତି ଲାଇଫ୍ରେ ଥରେ ଇକୋ ପାର୍କ ଯାଆନ୍ତୁ, ସେଠି ଆପଣ ସବୁ ଜିନିଷ ପାଇଯିବେ। ଡୁପ୍ଲିକେଟ୍ ନୁହେଁ, ମାନେ ସବୁ ଜିନିଷର ଯେମିତି 7 Wonders ଯେଉଁଟା ଆମର ୱାର୍ଲଡ଼ରେ ଅଛି ତା'ର ବି ଡୁପ୍ଲିକେଟ୍ ସେଠି ମିଳିଯିବ। ମାନେ ସବୁ ଜିନିଷ ଆପଣ ସେଠି ପାଇଯିବେ। ଆଉ ଭଲ ବହୁତ ଜାଗାରେ ଆମେ ଟିମ୍ ହେଇ ଯାଇଥିଲୁ, ବହୁତ ଟିମ୍ ଯାଇଥିଲୁ। ଏଇଟା ହେଉଛି ଆପଣ ଗୋଟେ ଲେକ୍ ରହିଛି, ତା ଭିତରେ ଲେକ୍ ଭିତରର ଭ୍ୟୁ। ଏଇଟା ଆମର ଏଠି କରିବାର ଥିଲା, ଲଞ୍ଚ କରିବାର ଥିଲା, କିନ୍ତୁ ଟାଇମ୍ ଯାଇ ପହଞ୍ଚି ପାଇଲୁନୁ। ତ ଆମେ ପ୍ଲାନିଂ କଲୁକୁ ସେଠି ଡିନର କରିବା। ତ ଡିନର କାମ ସାରିଲା ଯେମିତି ଆପଣଙ୍କୁ କହିଥିଲି ଇକୋ ପାର୍କରେ ଆପଣ ସବୁ ଜିନିଷ ପାଇଯିବେ। ଏଇଟା ହେଉଛି ଆଇଫିଲ୍ ଟାୱାର, ଯେଉଁଟାକି ଡୁପ୍ଲିକେଟ୍ ଆଇଫିଲ୍ ଟାୱାର ଆପଣ ଇକୋ ପାର୍କରେ ପାଇଯିବେ। ଆମର ପ୍ଲାନିଂ ଥିଲା ଯେହେତୁ ଆମେ ଟାଇମ୍ରେ ପହଞ୍ଚି ପାରିଲୁନୁ, ତ ଆମର ପ୍ଲାନିଂ ହେଲା ନାଇଟ୍ରେ ଆମେ ଡିନର କରିବା। ତ ଡିନର କରିବାର ଅଛି, ବହୁତ ଭଲ ଜାଗାରେ ଡିନର ହେବ, ସେଥିପାଇଁ ଆମେ ପ୍ରିପାରେସନ୍ କଲୁ। ସେଠି ସେଠୁ ବାହାରକୁ ଆସିଲୁ, ବାହାରକୁ ଆସିଲା ପରେ ସେଠି ଟିକେଟ୍ କରିବାର ବ୍ୟବସ୍ଥା ବି ଥିଲା, କେମିତି କ'ଣ ହେବ ଡିଟେଲ୍ସ ଆପଣ ଭିଡ଼ିଓ ଦେଖନ୍ତୁ। ତ ଆମେ ସେଠି କଥା ହେଇ ଟିକେଟ୍ ଫିକେଟ୍ କେମିତି କରିବା କଥା ସେ ପ୍ରୋସେସ୍ଟା ଜାଣିଗଲୁ। ତ ଅଲରେଡ଼ି ଟିକେଟ୍ ବି ଯାଇ ସେଠି ଆମର ଜଣେ ସାଙ୍ଗ କରୁଛନ୍ତି। ଟିକେଟ୍ କଲା ପରେ ଆମେ ଦେଖିଲୁ ରାତି 8:00 ଷ୍ଟାର୍ଟ ହୁଏ ନା, ତ ଆମେ ପଳେଇ ଆସିଲୁ କ୍ରୁଜ୍କୁ। କ୍ରୁଜ୍ ତ ନୁହଁ, ଟାଇପ୍ ଅଫ୍ କ୍ରୁଜ୍, ଏଇଟା କ୍ରୁଜ୍ କହିବେନି, ଲେକ୍ ଭିତରେ କ୍ରୁଜ୍ ନଥାଏ, ଛୋଟ କାଇଣ୍ଡ ଅଫ୍ କ୍ରୁଜ୍। ସେଠି ଆପଣ ଖାଇପାରିବେ, ଡିନର କରିବେ, ସେ କ୍ରୁଜ୍ଟା ପୁରା ରାତି ସାରା ବୁଲିବ ସେ ଲେକ୍ ଭିତରେ। ତ ମାନେ ଅଲଗା ଏକ୍ସପିରିଏନ୍ସ, ମାନେ ଲାଇଫ୍ରେ ଯଦି କିଛି ଏକ୍ସପିରିଏନ୍ସ ନେବାର ଅଛି ତ ୱେଷ୍ଟ ବେଙ୍ଗଲ ଆସନ୍ତୁ, ବେଶୀ ଖର୍ଚ୍ଚ ହେବନି, ଆରାମସେ ବହୁତ କମ୍ରେ ଆପଣ କ୍ରୁଜ୍ରେ ଯାଇକି ଖାଇବେ, ପିଇବେ, ଏନ୍ଜୟ କରିବେ, ପିଇବା ନୁହଁ ପାଣି ପିଇବେ। ତ ଆମେ କ୍ରୁଜ୍ ରେଡ଼ି, କ୍ରୁଜ୍ ଆସି ପହଞ୍ଚିଗଲା, ଆମକୁ ଯିବାର ଅଛି ତା ଉପରକୁ। ଉପରେ ବସିବୁ, ଖାଇବା ପିଇବା ସେଠି ମାନେ ଟୋଟାଲି ସେଠି ୱେଟର ଫେଟର ଅଛନ୍ତି, ଆପଣ ଦେବା ନେବାର କିଛି ଅସୁବିଧା ହେବନି। ଯାହା ଅର୍ଡ଼ର କରିବେ ତା ଭିତରେ ତଳେ ବି ଚେଫ୍ ମାନେ ଅଛନ୍ତି, ରୋଷେଇ ହେବ। ରୋଷେଇ ସରିଲା ପରେ ଆପଣ ବସି ସେଠି ଖାଇବେ, ମାନେ ସେ ଲେକ୍ର ଏନ୍ଜୟ, ଭ୍ୟୁର ଏନ୍ଜୟ ନେବେ। ଏଠି ହେଉଛି ଟିକେଟ୍ ଯେଉଁ ଆମେ କରିଥିଲୁ, ତାଙ୍କୁ ଟିକେଟ୍ ଦେଖାଇଲେ ସେମାନେ ଭିତରକୁ ମାନେ ଆମକୁ ଏଣ୍ଟ୍ରି କରେଇବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ସେଠି ଯାହା ଅର୍ଡ଼ର କରିବେ ଖାଇବେ ସେଟା ଅଲଗା ଚାର୍ଜେସ୍, ମାନେ ଆପଣଙ୍କୁ ଡିଫରେଣ୍ଟ ଚାର୍ଜେସ୍ ଦେଇ ଯିବାକୁ ପଡ଼େ। କାରଣ ଯେହେତୁ ଗୋଟେ ଟାଉନ୍ ଭିତରେ ନୁହଁ, ୟୁନିକ୍ଲି ବନା ହେଇଛି, ମାନେ ପର୍ପସ୍ଲି ଯେଉଁମାନେ ଯାଇପାରିବେ ଟଙ୍କା ଖର୍ଚ୍ଚ କରି ସେମାନଙ୍କ ପାଇଁ ବନା ହେଇଛି। ତ ମୁଁ ଭାବିଲି କ'ଣ ଆମେ ଯିବା ଟେ ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ, ନୂଆ ଜାଗାକୁ ଗଲେ ନୂଆ ଏକ୍ସପିରିଏନ୍ସ ନେବାକୁ ମୋତେ ଭଲ ପାଏ। ତ ନୂଆ ଏକ୍ସପିରିଏନ୍ସ ଆମେ ନେବା ହିଁ ନେବା, ଟଙ୍କା ଯେତେ ଟଙ୍କା ଖର୍ଚ୍ଚ ହେଉଛି ସେଟା ମ୍ୟାଟର କରେନି, ଟଙ୍କା ଆଜି ଅଛି କାଲି ନାହିଁ, ଟଙ୍କା ଆମେ ଖର୍ଚ୍ଚ କରିବା ଆଉ ଲାଇଫ୍ରେ ଏନ୍ଜୟ ହିଁ କରିବା। ସେକେଣ୍ଡ ଜିନିଷ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ମାନେ ଆପଣମାନଙ୍କୁ ବୁଢ଼ା ହେଲେ ବି ଏକ୍ସପିରିଏନ୍ସଟା ଥିବ। ତ ଲୋକମାନେ ଏଠି ବସି ଅଲରେଡ଼ି ଖାଇବା ଷ୍ଟାର୍ଟ କଲେଣି, ତ ମୁଁ ଆପଣ ଯେଉଁଟା ଦେଖାଉଛୁ ଯେଉଁଟା ଲେକ୍ର ଭ୍ୟୁ, ଆମେ ବସିକି ମୁଁ ସେପଟ ଯେଉଁ ଭ୍ୟୁଟା ଛାଡ଼ିଥିଲି ଏଇଟା ହେଉଛି ସେପଟ ସାଇଡ଼, ମାନେ ଲେକ୍ର ମଝିଟା ଯେଉଁଟାକୁ ଆମେ କୁହନ୍ତୁ ଆଇଲ୍ୟାଣ୍ଡ, ସେଇଟା ହେଉଛି ଆଇଲ୍ୟାଣ୍ଡ। ଆମେ ଆଇଲ୍ୟାଣ୍ଡରୁ ଅଲରେଡ଼ି ମାନେ ମଝିକି ପଳେଇ ଆସିଲୁଣୁ ପାଣି ଭିତରେ, ତା ଭିତରେ ଏବେ ମାନେ ଆମ ଖାଇବା ପରିଥିବେ, ଆମେ ଖାଇବୁ, ଖାଇବା ଅଲରେଡ଼ି ଅର୍ଡ଼ର ଦିଆହେଇଛି। ଫାଷ୍ଟ କିଛି ଭେଜ୍ ଆଇଟମ୍ ଖାଇବା, ତାପରକୁ ମଟନ୍ ଖାଇବା। ତ ଫାର୍ଷ୍ଟ ସେ ଆମେ କମ୍ପ୍ଲିମେଣ୍ଟାରୀ ଭାବରେ ଆମକୁ ଦେଲେ ସୁପ୍, ତ ସୁପ୍ ଟିକେ ଖାଇଦେବା। ସେପଟରେ ଆମର ଜଣେ ସିନିୟର ପିଲା ଭାଇ ଅଛନ୍ତି, ତ ସିଏ ସୁପ୍ ଖାଇବେ, ତାପରେ ପାସ୍ତା ଦେଲେ। ଇଏ ସବୁ କମ୍ପ୍ଲିମେଣ୍ଟାରୀ, ମାନେ ଆପଣ ଯେଉଁ ଟିକେଟ୍ କରିଥିଲେ ସେଇଥିରେ ହିଁ କମ୍ପ୍ଲିମେଣ୍ଟାରୀ। ତାପରେ ପନିର୍ଟା ଯେଉଁ ରହିଲା ଏଥିରେ ଆପଣ ପଇସା ଦେବାକୁ ପଡ଼ିବ, ଏଥିରେ ଏଇଟା ଫ୍ରି ନୁହେଁ। ଖାଇବାର ଟେଷ୍ଟ ଆପଣ ଜାଣିବେ, ଖାଇବା ଟେଷ୍ଟ ବହୁତ ଭଲ। ତ
ଖାଇବାର ଟେଷ୍ଟ କିଛି ନାହିଁ। ସାର୍ ଟେଷ୍ଟ କରୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ସାର୍ଙ୍କୁ କହିଲେ ସାର୍ ଟିକିଏ ଟେଷ୍ଟ କରେଇ ଦିଅନ୍ତୁ। ସାର୍ ଟେଷ୍ଟ କଲେ, ତାପରେ ଭେଜ୍ର ଆସିଗଲା ପଲଉ, ଆଉ ମିକ୍ସ ଭେଜ୍ ସେଇଟା ରହିଲା କି ତରକାରୀ ଗୋଟେ। ଲାଷ୍ଟକୁ ଭାତ ଆଉ ମଟନ। ମୁଁ କହିଲି ଭାଇ ଆଉ ମୁଁ କିଛି ଖାଇବିନି, ଭାତ ଟିକିଏ ମଟନ ଦୁଇ ପିସ୍ ଖାଇବି। ତ ଭାତ ମଟନ ଅର୍ଡ଼ର ହେଲା, ଆସିଗଲା ଜିନିଷ, ଖାଇବା ଖାଇବା ପିଇବା ସରିଗଲା। ବର୍ତ୍ତମାନ ପାଇଁ ଲେକ୍ର ଭ୍ୟୁର ଟିକେ ମଜା ନେଉଛୁ, କାହିଁକିନା ପବନ ସୁଲସୁଲିଆ ପବନକୁ ଭିତରେ ଯେଉଁ ମାନେ ନଜାରା, ବହୁତ ଏନ୍ଜୟିଙ୍ଗ ନଜାରା ଥିଲା। ଲାଷ୍ଟକୁ ଆମକୁ ଦେଲେ ରସଗୋଲା,